Welcome to my channel. ମୁଁ ସେଫ୍ ମଞ୍ଜୁ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ନଡ଼ିଆ ବରା। ନଡ଼ିଆ ବରାର ପ୍ରସ୍ତୁତି ପାଇଁ ମୁଁ ବିରି ଚାଉଳ ବଟା ରଖିଛି, କିଛି ପିଆଜ କଟା, କିଛି ରସୁଣ କଟା, କିଛି ଅଦା କଟା, କିଛି କଞ୍ଚା ଜିରା, କିଛି ଜିରା ପାଉଡ଼ର, କିଛି କାଶ୍ମୀର ଲଙ୍କା ଗୁଣ୍ଡ ଏବଂ କଞ୍ଚା ଲଙ୍କା, ତାପରେ କିଛି ନଡ଼ିଆ କୋରା, ଭୃସଙ୍ଗା ପତ୍ର ଏବଂ ସୋରିଷ ତେଲ। ଚାଲନ୍ତୁ ଦେଖିବା କିପରି ପ୍ରସ୍ତୁତ ହେବ ନଡ଼ିଆ ବରା। ପ୍ରଥମେ ମୁଁ ଯେଉଁ ବିରି ଚାଉଳ ବଟା ରଖିଛି, ତା ଦେହରେ ନଡ଼ିଆ କୋରାକୁ ଆଡ଼୍ କରିବା। ତାପରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବା। ତାପରେ କିଛି କଟା ପିଆଜକୁ ଆଡ଼୍ କରିବା, କିଛି କଟା ରସୁଣ ଆଡ଼୍ କରିବା, କିଛି କଞ୍ଚା ଲଙ୍କା ଆଡ଼୍ କରିବା, କିଛି କଞ୍ଚା ଜିରା ଆଡ଼୍ କରିବା, କିଛି କଞ୍ଚା ଅଦା ଆଡ଼୍ କରିବା, କିଛି ଜିରା ପାଉଡ଼ର ଆଡ଼୍ କରିବା, କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିବା। ତାପରେ ଆକୁ ଆମେ ମିକ୍ସ କରିକି ନଡ଼ିଆ ବରା ପାଇଁ ପ୍ରସ୍ତୁତ କରିବା। ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିବା। ଏଥରକ ଆମେ ଗ୍ୟାସ୍କୁ ଅନ୍ କରି ଲଗେଇବା। ତା ଉପରେ ତାୱା ବସେଇବା। ତାୱା କିଛି ସମୟ ତାତିଗଲା ପରେ ତା ଉପରେ ତେଲ ଦେବା। ଏଥରକ ତାୱା ତାତିଗଲାଣି, ଆମେ ତେଲ ପକାଇବା। ତେଲ ପକାଇ ତେଲ ଟିକେ ତାତିଗଲା ପରେ ତାପରେ ଆମେ ବରା ଗୋଟି ଗୋଟିକି ସାଇଜ୍ କରି ରଖିବା। ଏଥରକ ତେଲ ତାତିଗଲା। ଏଥରକ ବରାକୁ ଗୋଟି ଗୋଟି କରି ସାଇଜ୍ରେ ତାୱା ଉପରେ ରଖିବା, ସାଇଜ୍ ରଖିବା। ଏଥରକ ତାୱା ଉପରେ ବରାରେ ଟିକେ ତେଲ ବୁଲେଇବା। ତାର ତଳ ଭାଗ ବ୍ରାଉନ୍ କଲର୍ ହେବା ଯାଏ ଆମେ ତାକୁ ତାୱାରେ ରଖିବା। ଏଥରକ ତଳ ଭାଗ ହେଲାଣି, ଆମେ ବରାକୁ ଆସ୍ତେ ଆସ୍ତେ କରି ଲେଉଟାଇ ଦେବା। ତାପରେ ଆଉ ଟିକେ ତେଲ ତା ଉପରେ ବୁଲାଇ ଦେବା। ଏଥରକ ନଡ଼ିଆ ବରାଟି ବା ବ୍ରାଉନ୍ କଲର୍ ହୋଇ ପ୍ରସ୍ତୁତ ହୋଇଗଲା। ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏଥରକ ନଡ଼ିଆ ବରା ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣମାନେ ଚଟଣି କିମ୍ବା ସସ୍ ସାଥିରେ ଖାଇପାରିବେ। ତେଣୁ ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଏହାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।